ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଜୀବ ବିଜ୍ଞାନ ଯେଉଁଟାକି ତାଙ୍କର ସମେଟିଭ୍ ଆସେସମେଣ୍ଟ ୱାନ୍ରେ ପରୀକ୍ଷାରେ ଆସିବ, ବିଷୟ ହେଉଛି ପୋଷଣ। ଆଉ ଡେରି କରିବାନି, ଆରମ୍ଭ କରିବା ପୋଷଣ ବିଷୟର ଏମ୍ସିକ୍ୟୁ କ୍ୱେଶ୍ଚିନ୍। କେଉଁ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? କେଉଁ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ଏମିନୋ ଅମ୍ଳ। ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁସାର ଆବଶ୍ୟକ? କେଉଁ ଧାତୁସାର? ଲୌହ ଆବଶ୍ୟକ। ତାପରେ ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ କ'ଣ ଆବଶ୍ୟକ? ଆୟନ ସନ୍ତୁଳନ କ'ଣ ଧାତୁସାର କ'ଣ ଦରକାର? ଧାତୁସାର। ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ? କେଉଁ ଖାଦ୍ୟ? ପୁଷ୍ଟିସାର ଆବଶ୍ୟକ। କେଉଁ ଖାଦ୍ୟ? ପୁଷ୍ଟିସାର ଆବଶ୍ୟକ। ତାପରେ କୋଷ ଝିଲି ତିଆରି କରିବାର କାହାର ପ୍ରମୁଖ ଭୂମିକା ଅଛି? କୋଷ ଝିଲି ତିଆରି କରିବାରେ କାହାର ଭୂମିକା ଅଛି? ସ୍ନେହସାରର, ହେଲା। ତାପରେ ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? କେଉଁଠାରୁ ମିଳିଥାଏ? ଶାଗ ଓ ପନିପରିବାରେ ମିଳିଥାଏ। ତାପରେ ସାତ ନମ୍ବର କ୍ୱେଶ୍ଚିନ୍, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? କେଉଁଠାରେ ହୋଇଥାଏ? ଷ୍ଟ୍ରୋମାଠାରେ, ହେଲା। ତାପରେ ପାକନଳୀର ଚଳନକୁ କ'ଣ କୁହାଯାଏ? ପାକନଳୀର ଚଳନକୁ କ'ଣ କହିବା? ପେରୋଷ୍ଟୋଲିସିସ୍, ପେରିଷ୍ଟାଲିସିସ୍, ହେଲା, ପେରିଷ୍ଟାଲିସିସ୍ କୁହାଯାଏ। ତାପରେ କେଉଁଠି ଆଲୋକ ସଂଶ୍ଳେଷଣକାରୀ ଜୀବ, କେଉଁଟା ଜୀବ ଆଙ୍କ ଭିତରୁ ଚାରିଟା ଭିତରୁ କେଉଁଟା? ନୀଳହରିତ ଶୈବାଳ। କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ? କେଉଁ? ଧାତୁସାର। ପାଚକ ରସରେ ଥିବା ପେପ୍ସିନ୍ କାହା ମାଧ୍ୟମରେ ସକ୍ରିୟ ହୁଏ? କାହା ମାଧ୍ୟମରେ? ଲବଣାମ୍ଳ। ତାପରେ ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥର ଅବଶୋଷଣ ମୁଖ୍ୟତଃ କେଉଁଠାରେ ହୋଇଥାଏ? କେଉଁଠାରେ ହୋଇଥାଏ? କ୍ଷୁଦ୍ରାନ୍ତରେ ହୋଇଥାଏ। ଆସ୍ପ୍ରିନ୍ ପରି ଔଷଧ ଓ ସୁରାସାରର ଅବଶୋଷଣ ଖାଦ୍ୟନଳୀର କେଉଁଠାରେ ହୋଇଥାଏ? କେଉଁଠାରେ ହୋଇଥାଏ? ପାକସ୍ଥଳୀରେ ହୋଇଥାଏ। ତାପରେ ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? କେଉଁଠାରୁ ମିଳିଥାଏ? ଉଦ୍ଭିଦଜାତ ତେଲରୁ। ତାପରେ ଏସ୍ ଚେରିଚିରିଆ କୋଲାଇ ଆମ ଅନ୍ତନଳୀରେ ରହି କେଉଁ ଭିଟାମିନ୍ ଶରୀର ପାଇଁ ପ୍ରସ୍ତୁତ କରିଥାଏ? ଭିଟାମିନ୍ B12, ହେଲା। କେଉଁ ପରଜୀବୀ ଉଦ୍ଭିଦ ନୁହେଁ? କେଉଁଟା? ଇଷ୍ଟ। ଭିଡ଼ିଓ ଗୁଡ଼ିଏ ସେୟାର କର, ଚ୍ୟାନେଲ ଗୁଡ଼ିଏ ସବସ୍କ୍ରାଇବ୍ କର। ତାପରେ ଥାଇଲାକଡ଼ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଲ୍ୟୁମେନ୍ କୁହାଯାଏ। ଲାଳରେ କେଉଁ ଏନ୍ଜାଇମ୍ ଥାଏ? କେଉଁ ଏନ୍ଜାଇମ୍ ଲାଳରେ ଅଛି? ଟାୟାଲିନ୍, ହେଲା। ତାପରେ 19 ନମ୍ବର କ୍ୱେଶ୍ଚିନ୍କୁ ଯିବା, ମଣ୍ଡଦ କାହା ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ହୋଇଯାଏ? କେଉଁ ବର୍ଣ୍ଣ ହୋଇଯାଏ ନୀଳବର୍ଣ୍ଣ? ମଣ୍ଡଦ ଆୟୋଡ଼ିନ୍ର ସଂସ୍ପର୍ଶରେ ଆସିଲେ। ଆମ ଶରୀରର କେଉଁଟି ମିଶ୍ରିତ ଗ୍ରନ୍ଥି? କେଉଁଟା? ଅଗ୍ନାଶୟ, ହେଲା। ତାପରେ 21 ନମ୍ବର କ୍ୱେଶ୍ଚିନ୍କୁ ଯିବା, କେଉଁଠି ଆମ ଶରୀରର ସର୍ବବୃହତ୍ ଗ୍ରନ୍ଥି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ବାର ବାର ଆସିଛି। ଯକୃତ। କ'ଣ? ଯକୃତ ହେଉଛି ଆମ ଶରୀରର ସର୍ବବୃହତ୍ ଗ୍ରନ୍ଥି। 22 ନମ୍ବର କ୍ୱେଶ୍ଚିନ୍, ପାକନଳୀ ସହ ସମ୍ପୃକ୍ତ କେଉଁଟି ଏକ ଅବଶେଷାଙ୍ଗ? କ'ଣ? ଭର୍ମି ଫର୍ମ ଆପ୍ଟୋଇଡ୍, ହେଲା। ତାପରେ ଗ୍ଲୁକୋଜ୍ର ଅନୁସଂକେତ କ'ଣ? C6H12O6B। ତାପରେ କେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? ସ୍ୱଭୋଜୀ, ନିଜ ଖାଦ୍ୟ ଯିଏ ନିଜ ପ୍ରସ୍ତୁତ କରେ। ତାପରେ କେଉଁଟି ବାହ୍ୟ ପରଜୀବୀ ଅଟେ? କେଉଁଟି ବାହ୍ୟ ପରଜୀବୀ ଅଟେ? ଉକୁଣି। ତାପରେ 26 ନମ୍ବରକୁ ଯିବା, ମାଂସ ହଜମ କରୁଥିବା ଏନ୍ଜାଇମ୍ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ, ଏହି ଉକ୍ତିର କାରଣ ସମ୍ପର୍କରେ କେଉଁ ବାକ୍ୟଟି ଠିକ୍ ନୁହେଁ? ମାନେ କେଉଁ ବାକ୍ୟଟା ଆ ଭିତରେ ଭୁଲ ଅଛି, ତ କେଉଁଟା ହେବ? ପାକସ୍ଥଳୀର କ୍ରୋଶ ପ୍ରତିଦିନେ ବା ଦୁଇ ଦିନରେ ନୂତନ କୋଷ ଦ୍ୱାରା ପ୍ରତିରୋପିତ ହୁଏ, ଏଇଟା ଭୁଲ। ତାପରେ ମାଛ, ମାଂସ, ଅଣ୍ଡା, ଡାଲି, ସୋୟାବିନ୍ରୁ ଆମେ କ'ଣ ପାଇଥାଉ? କ'ଣ ପାଇଥାଉ? ପୃଷ୍ଟିସାର ପାଇଥାଉ। ଜଟିଳ ସ୍ୱତେସାର କେଉଁ ଏନ୍ଜାଇମ୍ ସଂସ୍ପର୍ଶରେ ମାଲ୍ଟୋଜ୍ରେ ପରିଣତ ହୁଏ? କାହାର? ଟାୟାଲିନ୍, ହେଲା। ତାପରେ 29 ନମ୍ବର କ୍ୱେଶ୍ଚିନ୍, ଖାଦ୍ୟର
ଅମ୍ଳତ୍ୱ ଦୂର କରୁଥିବା ରସ ବା ଲବଣ ହେଉଛି କ'ଣ? କ'ଣ? ପିତ୍ତରସ ଲବଣ। ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? କ'ଣ କୁହାଯାଏ? ମାଂସାହାରୀ। କେଉଁଟି ଶରୀରକୁ ଉଷୁମ ରଖେ? କେଉଁଟା ଆ ଭିତରୁ ଉଷୁମ ରଖୁଛି? ସ୍ନେହସାର ଉଷୁମ ରଖିବ, ହେଲା। ତାପରେ 32 ନମ୍ବର କ୍ୱେଶ୍ଚିନ୍ ଦେଖ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସୌରଶକ୍ତି କେଉଁ ଶକ୍ତିରେ ପରିଣତ ହୁଏ? କେଉଁ ଶକ୍ତିରେ ପରିଣତ ହେଉଛି? ଜୈବ ରାସାୟନିକ ଶକ୍ତି। ଆମ ଶରୀରରେ ଗଚ୍ଛିତ ସରଳୀକୃତ ସତ୍ୟସାରକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍, ହେଲା। ତାପରେ 34 ନମ୍ବର କ୍ୱେଶ୍ଚିନ୍କୁ ଯିବା, ମଣ୍ଡଦ କେଉଁ ପ୍ରକାର ଖାଦ୍ୟରେ ଥାଏ? ମଣ୍ଡଦ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଳୁ ଆଉ ଭାତରେ, ହେଲା। ଆଳୁ ଆଉ ଭାତରେ କ'ଣ ଥାଏ? ମଣ୍ଡଦ ଥାଏ। ଗ୍ରାନା କ'ଣ? ଗ୍ରାନା ହେଉଛି ଗୋଟେ କ'ଣ? ଥାଇଲକଏଡ୍ ଥାକ। ତାପରେ 36 ନମ୍ବର କ୍ୱେଶ୍ଚିନ୍, ଗ୍ରସନୀ ନିକଟରେ ଥାଇ ଖାଦ୍ୟକୁ ଖାଦ୍ୟ ନଳୀ ଓ ପବନକୁ ଶ୍ୱାସ ନଳୀ ଭିତରକୁ ଛାଡ଼ିବା କାମଟି କିଏ କରେ? କିଏ କରେ? ଅଧିଜୁହାଁ। ତାପରେ କେଉଁଠି ଏକ ଶୋଭଜୀ? ଶୋଭଜୀ କିଏ ଅଛି? ନୀଳହରିତ ଶୈବାଳ। ତାପରେ ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? 38 ନମ୍ବର, 38 ନମ୍ବର, କେତେ ଯୋଡ଼ା? ତିନି ଯୋଡ଼ା। ହୃତ୍ପିଣ୍ଡ ନିକଟରେ ଥିବାରୁ ପାକସ୍ଥଳୀର ଉପରି ଭାଗକୁ କ'ଣ କୁହାଯାଏ? କ'ଣ କୁହାଯାଏ? କାର୍ଡିଆକ୍ ଷ୍ଟୋମାକ୍। ତାପରେ କେଉଁଠି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ? କେଉଁଟା? ପ୍ରାଣିଜ ଚର୍ବି, ହେଲା। ତାପରେ 41 ନମ୍ବର କ୍ୱେଶ୍ଚିନ୍, ଗ୍ଲୁକୋଜ୍ ଅଣୁରେ କେତୋଟି କାର୍ବନ୍ ଅଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗ୍ଲୁକୋଜ୍ ଅଣୁରେ 41 ନମ୍ବର କେତେଟା କାର୍ବନ୍ ଅଛି? 6 କାର୍ବନ୍ ଅଛି, କାହିଁକିନା C6 ନା H12O6। କେଉଁଥିରୁ କ୍ଷରିତ ରସରେ କୌଣସି ଏନ୍ଜାଇମ୍ ନଥାଏ? କେଉଁଠୁ ଏନ୍ଜାଇମ୍ ନଥାଏ? ଯକୃତରେ। ଶରୀରରେ ସ୍ନେହସାର କେଉଁ ଭାବରେ ସଞ୍ଚିତ ହୋଇଥାଏ? କେଉଁ ଭାବରେ? ଚର୍ବି। ତାପରେ 44 ନମ୍ବର କ୍ୱେଶ୍ଚିନ୍, କୋଷ ଝିଲି ତିଆରି କରିବାରେ କାହାର ମୁଖ୍ୟ ଭୂମିକା ଥାଏ? କୋଷ ଝିଲି ତିଆରି କରିବାରେ କାହାର ମୁଖ୍ୟ ଭୂମିକା ଅଛି? ଲିପିଡ୍ସ, ହେଲା। ତାପରେ 45 ନମ୍ବରକୁ ଯିବା, କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ 200 ପ୍ରକ୍ରିୟା ଦ୍ୱାରା ସମାହିତ କରିଥିଲେ? କିଏ କରିଥିଲେ? ବ୍ଲାଥ୍ ମ୍ୟାନ୍। କେଉଁଥିରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? କେଉଁଥିରେ ଅବଶୋଷଣ ହୁଏ ନାହିଁ? ମୁଖ ଗହ୍ୱର। ସ୍ନେହସାର ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ କରୁଥିବା ଏନ୍ଜାଇମ୍ଟି କ'ଣ? କ'ଣ ଏନ୍ଜାଇମ୍? ଲାଇପେଜ୍। ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? କେତୋଟି ଥାଏ? 6। ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥର ବିବନ୍ଧିତ କରିବାରେ ସାହାଯ୍ୟ କରେ? କେଉଁଟା କରେ? ରୁବିସ୍କୋ। ତାପରେ ଜୀବ ଶରୀରରେ ଶକ୍ତି ମୋଚନ କେଉଁ ପ୍ରକାର ପ୍ରକ୍ରିୟା? କେଉଁ ପ୍ରକାର? ଗୋଟେ ଅପଚୟ ପ୍ରକ୍ରିୟା, ହେଲା। ଏଇଟା ହେଉଛି ପୋଷଣର ସିଲେକ୍ସନ୍ କ୍ୱେଶ୍ଚିନ୍। ତ ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ପ୍ରଥମ ଥର ଆସିଛ ତୁମେ, ଯଦି ଏପର୍ଯ୍ୟନ୍ତ ତୁମେ ସ୍କୁଲ ସାଙ୍ଗମାନଙ୍କ ଭିତରେ ହ୍ୱାଟ୍ସଆପ୍ରେ ଗ୍ରୁପ୍ କ୍ରିଏଟ୍ କରିନ, ଗ୍ରୁପ୍ କ୍ରିଏଟ୍ କର, ସେଥିରେ ମୋତେ ଆଡ୍ କର, ଯାହାଫଳରେ ସେଥିରେ ମୁଁ ସିଲେକ୍ସନ୍ କ୍ୱେଶ୍ଚିନ୍ ସବୁ ପଠାଇ ପାରିବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼୍ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆପଣମାନେ ଜାଣିପାରିବେ କେତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଅପଲୋଡ଼୍ ହେଉଛି।